ବାପାଙ୍କ ପାଇଁ ଭାଉଜ ରେଡ଼ି କରିଛନ୍ତି ପୁରା ପିଓର ଭେଜ୍ ଥାଳି। ପ୍ରଥମେ ସେ ଭାତ ବାଢ଼ିଦେଲେ। ଭାତ ଟିକେ ବାଢ଼ି ଦେଇ ପାଣି ହାତ ହେଇ ତାକୁ ପୁରା ସାଇଜ୍ କଲେ, କାହିଁକିନା ବାପାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ପସନ୍ଦ। ଯଦି ଟିକେ ଥାଳିରେ ଏପଟ ସେପଟ ହେଇଯାଇଥିବ, ବାପାଙ୍କ କଥା ପୁରା ବିଗିଡ଼ିଯିବ। ତେଣୁକରି ବାପାଙ୍କ କ୍ଷେତ୍ରରେ ଭାଉଜ ପୁରା ସତର୍କ। ତାପରେ ଡାଲି ବାଢ଼ିଦେଲେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆମ ଘରେ ନନଭେଜ୍ ଆଲାଉ ନାହିଁ, ପୁଣି ବିନା ପିଆଜ ରସୁଣ। ତାପରେ ଟିକେ ତରକାରୀ ବାଢ଼ିଦେଲେ। ତା ଦେହରୁ ଆଳୁ ବାଛି ବାଛି ଭାଉଜ କାଢ଼ି ଦେଉଛନ୍ତି, କାହିଁକିନା ବାପାଙ୍କର ଡାଇବେଟିସ୍, ଗୋଟେ ଆଳୁ ହାବୁଡ଼େ ପଡ଼ିଗଲେ କଥା ସରିଲା। ତାପରେ ବାଇଗଣ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ତା ସହିତ ଟିକେ କଲରା ଭଜା। କଲରା ଭଜା ତ କମ୍ପଲସରି। ଆଉ ତା ସହିତ ଟିକେ ଲୁଣ ଆଉ ଲଙ୍କା। ଭାଉଜ ଆଗରୁ ପୁରା ରେଡ଼ି କରିଥିଲେ। ଆସନ ପକେଇ, ପାଣି ଗ୍ଲାସ୍ ଥୋଇ ରେଡ଼ି କରିଦେଲେ, ଥୋଇଦେଲେ ପୁରା ଭେଜ୍ ଥାଳି।